জাতীয় হস্ততন্ତ୍ର দিবস ପାଇଁ ଭୁବନେଶ୍ୱରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏବଂ ଏହି ଅବସରରେ ଅଭିଭାଷଣ ରଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାର କିଭଳି ଭାବରେ ବହୁତ ବଡ଼ ଗୋଟିଏ गरिमाକୁ आगକୁ ନେବା ପାଇଁ ପୁନଃପ୍ରତିଷ୍ଠା କରିବା ପାଇଁ ବୁଣାକାର ମାନଙ୍କର ସମ୍ମାନ ତାକୁ ଦେବା ସହିତ ତାଙ୍କୁ କିଭଳି ଭାବରେ ତାଙ୍କର ସାମାଜିକ ଆର୍ଥିକ ପ୍ରତିଷ୍ଠା କରାଇବା ଏହାକୁ ଆଧାର କରିକରି 2015 ମସିହାର ଆଜିର ଦିନରେ ପ୍ରଥମ ଥର ପାଇଁ ଜାତୀୟ ହସ୍ତତନ୍ତ ଦିବସର ଶୁଭାରମ୍ଭ କରାଯାଇଥିଲା। ଆଜି 10 ବର୍ଷ ପୂରଣ ହୋଇଛି ଏବଂ 11ତମ ଇଏ ହେଉଛି ଜାତୀୟ ହସ୍ତତନ୍ତ ଦିବସ ହିସାବରେ ଆଜି ଆମେ ତାକୁ କାର୍ଯ୍ୟକାରୀ ଏହି ଉତ୍ସବକୁ ପାଳନ କରୁଛୁ। ଏ 10 ବର୍ଷ ଭିତରେ ମୋଦିଜୀ ନିଜେ ଆମ ଦେଶର ବ୍ରାଣ୍ଡ ଆମ୍ବାସାଡର ଏବଂ ସେ ଯେଭଳି ଭାବରେ ଏହାକୁ ଗୁରୁତ୍ୱ ଦେଇଛନ୍ତି, ବୁଣାକାରମାନଙ୍କୁ ସମ୍ମାନ ଦେଇଛନ୍ତି ଏବଂ ଏହାକୁ ଅଧିକ ଗବେଷଣାତ୍ମକ ଏ କାର୍ଯ୍ୟକ୍ରମରେ ସାମିଲ କରିକରି ଏହାର ମାନକୁ ଆହୁରି ବଢ଼େଇଛନ୍ତି ଏବଂ 10 ବର୍ଷ ଭିତରେ ଏହାର ମାର୍କେଟିଂ ଏତେ ବଢ଼ିଛି ଯେ ଆପଣ ନିଶ୍ଚିତ ଭାବରେ ସେଥିରେ ମୁଁ ଯାହା ମୋର ସ୍ପିଚ୍ରେ କହୁଥିଲି ତାହା ବହୁତ ଆଗକୁ ନେଇଯାଇଛି। ପାଖାପାଖି 1,50,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଏଥିରେ ବିଜନେସ୍ ହେଇଛି ଏବଂ ସେ ଦୃଷ୍ଟିକୋଣରୁ ଏହାର ଆଦର ଆଜି ଦିନରେ ବହୁତ ବଢ଼ିପାରିଛି ଏବଂ ସେଥିପାଇଁ ଏହାର ପ୍ରଡକ୍ସନ୍ ଏହାର ଉତ୍ପାଦନ ବଢ଼ୁଛି, ଆଦର ବଢ଼ୁଛି ଏବଂ ବିକ୍ରି ମଧ୍ୟ ସେହି ଅନୁସାରେ ବହୁତ ଆଗକୁ ଯାଇପାରୁଛି। ବିଶେଷ କରିକି ଆମର ରାଜ୍ୟରେ 1,30,000ରୁ ଅଧିକ ଆମର ଯେଉଁ ବୁଣାକାରମାନେ ଅଛନ୍ତି, ଯେଉଁମାନେ ଆର୍ଥିକ ସରକାରୀ ପ୍ରୋତ୍ସାହନ ତାଙ୍କୁ ଯେଭଳି ଦେବା କଥା ଦିଆଯାଉନଥିଲା, ଆଜି ଆମେ ତାକୁ ସିଧାସଳଖ ଭାବରେ ଆର୍ଥିକ ପ୍ରୋତ୍ସାହନ ଦେବା ଏବଂ ସେମାନଙ୍କୁ ନିୟମିତ ଭାବରେ ବର୍ଷ ତମାମ କାମରେ ନିୟୋଜିତ କରିବା ଏବଂ ସେମାନଙ୍କୁ ତାଲିମ ଦେବା, ପାରମ୍ପରିକ ମୋଟିଭର ପୁନରୁଦ୍ଧାର ପାଇଁ ୱାର୍କସପ୍ କରିବା ଏବଂ ସେ ବୁଣାକାରମାନଙ୍କୁ ନେଇକରି ଆମେ ଆୟୋଜନ କରିକରି କେମିତି ତାର ମାର୍କେଟିଂ ହେବ ଏବଂ ଇ କମର୍ସର ସହାୟତା କେମିତି ସେମାନଙ୍କୁ ପ୍ରଦାନ କରାଯାଇପାରିବ, ଏ ସମସ୍ତ କାର୍ଯ୍ୟକ୍ରମକୁ ଆମ ଏ ବିଭାଗ ତରଫରୁ ସ୍ୱତନ୍ତ୍ର ଭାବରେ ଆମେ ବର୍ଷ ତମାମ ସେମାନଙ୍କୁ ଆକର୍ଷିତ କରି ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆମେ ଆଜି ବହୁତ ବଡ଼ ତାର ଗୋଟେ ମାସିକ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଚାର ପ୍ରସାର କରୁଛୁ। କାରଣ ନିଶ୍ଚିତ ଭାବରେ ମୁଁ ଏହା ଆଗରୁ ଯେଉଁ ଗୋଟେ ସପ୍ତାହ ତଳେ ମୁଁ ମଧ୍ୟ ଯେତେବେଳେ ଓଡ଼ିଶା ଟେକ୍ସଟାଇଲ କନକ୍ଲେଭ୍ କରାଯାଇଥିଲା, ଇଏ ଗୋଟେ ସେଥିପାଇଁ ଆମେ ଓଡ଼ିଶାରେ ଶିଳ୍ପର ଯେଉଁ ହବ୍ କରିବା ପାଇଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପରିପ୍ରେକ୍ଷୀରେ ଆମେ ଟେକ୍ସଟାଇଲକୁ ଆପାରେଲକୁ ଗୁରୁତ୍ୱ ଦେବା ପାଇଁ ଯେଉଁ କଥା ମାନନୀୟ ପ୍ରଧାନମନ୍ତ୍ରୀ ଏଠି ଆସିକି ଆମକୁ ଉତ୍ସାହିତ କରିକି ଦିଗ୍ଦର୍ଶନ ଦେଇକି ଯାଇଥିଲେ ଏବଂ ସେହି ଆଧାରରେ ଆମେ ଗତ କିଛି ଦିନ ପୂର୍ବରୁ ଯେଉଁ କନକ୍ଲେଭ୍ କରିଥିଲୁ ସେଥିରେ 7,808 କୋଟି ଟଙ୍କାର MOU ସାଇନ୍ ହେଇଛି। ଓଡ଼ିଶାର ବିଭିନ୍ନ ଦିଗରେ ବିଭିନ୍ନ ଅଞ୍ଚଳରେ 6ଟି ଜାଗାରେ ଏହାର ସ୍ୱତନ୍ତ୍ର ପାର୍କ ହେଉଛି ଏବଂ ଏହାର ଆଗାମୀ ଦିନରେ ତାକୁ ଯେତେବେଳେ ଆମେ ଗ୍ରାଉଣ୍ଡିଂ କରିବୁ ନିଶ୍ଚିତ ଭାବରେ ଓଡ଼ିଶା ଏ ଟେକ୍ସଟାଇଲ କ୍ଷେତ୍ରରେ ଆପାରେଲ କ୍ଷେତ୍ରରେ ଆଉ 2 ପଦ ଆଗକୁ ଯାଇକି ଆମେ ଜାତୀୟ ସ୍ତରରେ ଗୋଟେ ପ୍ରତିଯୋଗିତାରେ ଆମେ ପହଞ୍ଚି ପାରିବୁ। ଏ ପ୍ରକାରର କାର୍ଯ୍ୟକ୍ରମ ଆଜି ଆମ ସରକାର ନେଇଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଥିରେ ମୁଁ କହିବା ପାଇଁ ଚାହୁଁଛି ଯେ ଓଡ଼ିଶାର ଏଇ ଯେଉଁ ହ୍ୟାଣ୍ଡଲୁମ୍କୁ ହସ୍ତତନ୍ତକୁ ଆମେ କିଭଳି ଭାବରେ ଆମେ ଗ୍ଲୋବାଲ ବ୍ରାଣ୍ଡ କରିବାରେ ଆମେ ଯେଉଁ ସଂକଳ୍ପ ନେଇଛୁ ତାକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ସଫଳ କରାଇବୁ ଏବଂ ମୁଁ ମଧ୍ୟ ସେ ଓଡ଼ିଶା ଟେକ୍ସଟାଇଲ କନକ୍ଲେଭ୍ରେ ଅନୁରୋଧ କରିଥିଲି ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ, ଓଡ଼ିଶାବାସୀଙ୍କୁ ଯେ ଅନ୍ତତଃ ଗୋଟିଏ ସପ୍ତାହରେ ଗୋଟିଏ ଦିନ ଆପଣମାନେ ଆମ ଓଡ଼ିଶାରେ ପ୍ରସ୍ତୁତ ହୋଇଥିବା ହ୍ୟାଣ୍ଡଲୁମ୍ର ପୋଷାକ, ଶାଢ଼ୀ
या परिधान करंतु एवं निश्चित भाव में आप थरे जाइए बाजार रे निज परिवार पाई निज पाई टोटाली मार्केट करंतु आम जिनिस को या द्वारा देखिए निश्चित भाव में बहुत बड़ा गोटे इम्पैक्ट पड़े।